नमस्कार। आज आसंतु दुईटा बहुत साधारण कहानी भितरकु जिबा जहा खाद्य परिवार आउ एक अदेखा परीक्षा विषय किछि गभीर कथा कही थाए। तेबे चलंतु एहार रहस्य खोलिबा। गोटे पटे कांदुथिबा कुकुड़ा आउ अन्य पटे मैगी नूडल्सर गोटे बड़ भोजी। ए दुईटा भितरे आउ की संपर्क थाई पारे? शुणिबाकू टिके अजब लागुनी कि? हेले विश्वास करंतु ए दुईटी घटनाकू गोटिए सूतारे बांधी रखिछि एक बहुत पुरुणा कथा। ଆଉ ସେଇଟା ହେଉଛି ରୋଷେଇ ଘରର ପରୀକ୍ଷା। ହଁ, ଏମିତି ଗୋଟେ ଅଲିଖିତ ପରୀକ୍ଷା ଯାହାର ସାମ୍ନା ବୋଧହୁଏ ପ୍ରାୟ ସବୁ ନୂଆ ବୋହୂଙ୍କୁ ନିଜ ଶାଶୁଘରେ କରିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା ଏହି ରୋଷେଇ ଘରର ପରୀକ୍ଷା ଜିନିଷଟା ଆସଲରେ କ'ଣ। ଆମେ ଦୁଇଟି ଅଲଗା ଅଲଗା କାହାଣୀ ମାଧ୍ୟମରେ ବୁଝିବା ଏହି ପରୀକ୍ଷା କେମିତି ଜଣଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆଣିପାରେ। ତେବେ ଏହି ରୋଷେଇ ଘର ପରୀକ୍ଷା ପ୍ରକୃତରେ କ'ଣ? ସରଳ ଭାଷାରେ କହିଲେ ଏଇଟା ହେଉଛି ଏକ ପ୍ରକାର ପରୀକ୍ଷା ଯୋଉଠି ଜଣେ ନୂଆ ବୋହୂ କେମିତି ରାନ୍ଧୁଛି ସେଥିରୁ ତାର ଗୁଣ ତାର ସଂସ୍କାର ଏମିତିକି ତାର ଚରିତ୍ରକୁ ବି ମପାଯାଏ। ମାନେ ଖାଲି ରାନ୍ଧିବା ନୁହେଁ ବରଂ ନୂଆ ପରିବାର ସହ ସମ୍ପର୍କ ଗଢ଼ିବାର ଏହା ହେଉଛି ପ୍ରଥମ ପାହାଚ। ତେବେ ଚାଲନ୍ତୁ ଆମର ପ୍ରଥମ କାହାଣୀ ଆଡ଼କୁ ଯିବା। ଏ ହେଉଛି ରଞ୍ଜନାଙ୍କ କଥା, ଯିଏ ଏକ ବଡ଼ ନୈତିକ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଆଉ ତାର ସମାଧାନ ତାଙ୍କୁ ସେଇ ରୋଷେଇ ଘରୁ ହିଁ ମିଳିଥିଲା। ଭାବି ଦେଖନ୍ତୁ, ରଞ୍ଜନା ନୂଆ କରି ବାହା ହୋଇ ଶାଶୁଘରକୁ ଯାଇଛି ଆଉ ସେଠି ସମସ୍ତଙ୍କର ଗୋଟିଏ ଜିନିଷ ଭାରି ପସନ୍ଦ, ଅମଲେଟ୍। ସ୍ୱାମୀ ଶାଶୁ ଶ୍ୱଶୁର ସମସ୍ତଙ୍କୁ ପ୍ରତିଦିନ ଅମଲେଟ୍ ଦରକାର। ରଞ୍ଜନା ବେଚାରୀ ଯେତେ ଭଲ ଛପନ ଭୋଗ କରୁନା କାହିଁକି ଖାଇବା ଶେଷରେ ସେଇ ଗୋଟିଏ କଥା, ଆଉ ଦିଟା ଅମଲେଟ୍ କରିଦେବୁନି। କିନ୍ତୁ ଗୋଟିଏ ରାତିରେ ଏମିତି କିଛି ହେଲା ଯାହା କେହି କେବେ ଭାବି ନଥିଲେ। ରଞ୍ଜନାକୁ କୁକୁଡ଼ା ରହିବା ଜାଗାରୁ କାନ୍ଦିବାର ଶବ୍ଦ ଶୁଭିଲା। ହଁ, କୁକୁଡ଼ା ଆଉ କାନ୍ଦୁଛନ୍ତି କଥାଟା ତାକୁ ପୁରା ଆଶ୍ଚର୍ଯ୍ୟ କରିଦେଲା। ସେ ଯେତେବେଳେ ସେଠିକି ଗଲା ଯାହା ଦେଖିଲା ସେଥିରେ ତାର ବିଶ୍ୱାସ ହେଲାନି। କୁକୁଡ଼ାମାନେ ସତରେ କାନ୍ଦୁଥିଲେ। ସେମାନେ ତାକୁ କହିଲେ, ଆମ ପିଲାମାନଙ୍କୁ ଆମ ଅଣ୍ଡାକୁ ସେମାନେ ପ୍ରତିଦିନ ନେଇଯାଉଛନ୍ତି, ଦୟାକରି ଆମକୁ ବଞ୍ଚାଅ। ଏ କଥା ଶୁଣି ରଞ୍ଜନାର ମନଟା ପୁରା ଦବିଗଲା। ଏବେ ରଞ୍ଜନା କ'ଣ କରିବ? ଗୋଟେ ପଟେ ପରିବାରର ଖୁସି ଆଉ ପଟେ ସେହି ନିରୀହ ଜୀବଙ୍କର କଷ୍ଟ। ତେଣୁ ସେ ଗୋଟେ ବୁଦ୍ଧି ପାଞ୍ଚିଲା। ପରଦିନ ଅମଲେଟ୍ରେ ଏତେ ପରିମାଣରେ ଲଙ୍କା ପକାଇଦେଲା ଯେ କେହି ତାକୁ ଛୁଇଁ ବି ପାରିଲେନି। ଆଉ ବାସ୍ ସେଇ ଦିନଠାରୁ ସେ ଘରେ ଅମଲେଟ୍ କଥା ଆଉ କେବେ ଉଠିଲାନି। ଏଠି ଥିଲା ରଞ୍ଜନାର କାହାଣୀ। ଏବେ ଆସନ୍ତୁ ଆମର ଦ୍ୱିତୀୟ କାହାଣୀ ରିୟାର କାହାଣୀକୁ ଦେଖିବା। ତାର ସମସ୍ୟା କିନ୍ତୁ ପୁରା ଅଲଗା ଥିଲା। ଏଇଟା ନୈତିକତାର ନୁହେଁ ବରଂ ଦକ୍ଷତାର ସଙ୍କଟ ଥିଲା। ରିୟାକୁ ରୋଷେଇ କହିଲେ ବାସ୍ ଗୋଟିଏ ଜିନିଷ ଜଣାଥିଲା, ଆଉ ସେଇଟା ହେଲା ମ୍ୟାଗି। ସକାଳେ ମ୍ୟାଗି, ଖରାବେଳେ ମ୍ୟାଗି, ରାତିରେ ବି ମ୍ୟାଗି। ତା ମା ବାହାଘର ଆଗରୁ ମୁଣ୍ଡ ବଡ଼େଇ କହିଲେ, ଆଲୁ କିଛି ରାନ୍ଧିବା ଶିଖ, କିନ୍ତୁ ସେ ଶୁଣିଲେ ସିନା। ହେଲେ ବାହାଘରର 2 ଦିନ ପରେ ହିଁ ଅସଲ ପରୀକ୍ଷା ସାମ୍ନାକୁ ଆସିଗଲା। ଘରକୁ କିଛି ଖାସ୍ ମେହମାନ ଆସିଲେ ଆଉ ନୂଆ ବୋହୂ ହିସାବରେ ରିୟା ଉପରେ ପଡ଼ିଲା ରୋଷେଇର ଦାୟିତ୍ୱ। ଆଉ ଯେତେବେଳେ ଖାଇବା ଟେବୁଲରେ ଗୋଟେ ପରେ ଗୋଟେ ହାଣ୍ଡି ଖୋଲାଗଲା, ପ୍ରଥମରୁ ବାହାରିଲା ପ୍ଲେନ୍ ମ୍ୟାଗି, ଦ୍ୱିତୀୟରୁ ଭେଜ୍ ମ୍ୟାଗି, ତୃତୀୟରୁ ମସଲା ମ୍ୟାଗି ଆଉ ଚତୁର୍ଥରୁ ଅଣ୍ଡା ମ୍ୟାଗି। ବାସ୍ ପରିସ୍ଥିତିଟା କ'ଣ ହେଇଥିବ ଭାବିପାରୁଥିବେ। ଏଠି ଆମ ପାଖରେ ଦୁଇଟା ପୁରା ଅଲଗା ଅଲଗା ସମସ୍ୟା ଆଉ ଦୁଇଟା ଭିନ୍ନ ସମାଧାନ। ତେବେ ଚାଲନ୍ତୁ ଏ ଦୁଇଟାକୁ ଟିକେ ତୁଳନା କରି ଦେଖିବା। ଦେଖନ୍ତୁ, ରଞ୍ଜନାର ସମସ୍ୟା ଥିଲା ନୈତିକତାର। ସେ ନିଜ ମନ କଥା ଶୁଣିବ ନା ପରିବାର କଥା। କିନ୍ତୁ ରିୟାର ସମସ୍ୟା ଥିଲା ଦକ୍ଷତାର। ସେ ଯାହା କରିବା କଥା ତାହା କରିବାକୁ ସକ୍ଷମ କି ନୁହେଁ। ରଞ୍ଜନା ଗୁପ୍ତରେ ବିଦ୍ରୋହ କଲା ଆଉ ତାର ପରିଣାମକୁ ତା ପରିବାର ଗ୍ରହଣ କରିନେଲେ। ଅନ୍ୟପଟେ ରିୟା ଖୋଲାଖୋଲି ଭାବରେ ଫେଲ୍ ହେଲା, କିନ୍ତୁ ତା ଶାଶୁ ତାକୁ ରାଗିବା ବଦଳରେ ସାହାଯ୍ୟର ହାତ ବଢ଼େଇଲେ। ଦୁଇଟିଯାକ କାହାଣୀରେ ସମାଧାନର ଚାବିକାଠି ଥିଲେ ସେମାନଙ୍କ ଶାଶୁ। ସବୁଠୁ ମଜା କଥା ହେଉଛି ଦୁଇଟିଯାକ କ୍ଷେତ୍ରରେ ସମସ୍ୟାର ସମାଧାନ ରାଗରୁଷାରେ ହେଲାନି, ବରଂ ହେଲା ବୁଝାମଣାରେ ଆଉ ପରିବର୍ତ୍ତନକୁ ସ୍ୱୀକାର କରିବାରେ। ଏଇଟା ବୋଧହୁଏ ଏ କାହାଣୀଗୁଡ଼ିକର ସବୁଠୁ ବଡ଼ ଶିକ୍ଷା। ତେବେ ଏହି ଖାଦ୍ୟପେୟର କାହାଣୀରୁ ଆମେ ଆସଲରେ କ'ଣ ଶିଖିଲେ? କାହିଁକି ଏ କାହାଣୀଗୁଡ଼ିକ ଆଜି ବି ଏତେ ପ୍ରାସଙ୍ଗିକ? ଦେଖନ୍ତୁ, ଖାଦ୍ୟ କେବଳ ପେଟ ପାଇଁ ନୁହେଁ, ଏହା ଯତ୍ନ ଆଉ ସମ୍ପର୍କର ପ୍ରତୀକ। ରଞ୍ଜନା ଆମକୁ ନୈତିକ ସାହସ ଦେଖାଇଲା ଆଉ ରିୟା ଦେଖାଇଲା ଯେ ଶିଖିବାର ଇଚ୍ଛା ଥିଲେ ସବୁ ସମ୍ଭବ। ଆଉ ସବୁଠୁ ବଡ଼ କଥା ହେଲା ଦୁଇଟି ଯାକ କାହାଣୀରେ ହିରୋ ଥିଲେ ଜଣେ ବୁଝିପାରୁଥିବା ଶାଶୁ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ମାତ୍ର ଦୁଇଟି ଖାଇବାକୁ ନେଇ ସରଳ କାହାଣୀ କିନ୍ତୁ ପରିବାରର ସମ୍ପର୍କକୁ ନେଇ କେତେ ଗଭୀର କଥା କହିଯାଉଛି। ଆଉ ରିୟାର କାହାଣୀର ସେଇ ଶେଷ କଥା ପଦକ ମନେ ପକାନ୍ତୁ। ତାଙ୍କ ଶାଶୁ ହସିଲେ ଆଉ କହିଲେ, କିଛି ନାହିଁ, ମୁଁ ତୋତେ ଶିଖାଇବି। ଏହି କେଇ ପଦ ଭିତରେ କେତେ ସ୍ନେହ,
କେତେ ସମର୍ଥନ ଲୁଚି ରହିଛି ଯାହା ଏକ ସୁନ୍ଦର ସମ୍ପର୍କ ଗଢ଼ିବା ପାଇଁ ଯଥେଷ୍ଟ। ତେବେ ଶେଷରେ ଗୋଟେ ପ୍ରଶ୍ନ, ଆଜିକାଲିର ଏହି ସ୍ୱିଗି ଜୋମାଟୋ ଦୁନିଆରେ ଆମ ସମୟର ଆଧୁନିକ ରୋଷେଇ ଘରର ପରୀକ୍ଷା କ'ଣ ହୋଇପାରେ? ଟିକେ ଚିନ୍ତା କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।